ଚାଇନାରେ ବହୁ ସଂଖ୍ୟକ ଶିଶୁ ଅସୁସ୍ଥ ହେବା ପରେ ନିମୋନିଆର ଲକ୍ଷଣ ଥିବା ଏକ ନୂତନ ଜୀବାଣୁ ୟୁରୋପରେ ମଧ୍ୟ ପହଞ୍ଚିଲାଣି। ଏହି ସମୟରେ ୟୁକେ ମେଡିକାଲ ସାଇନ୍ସ ଏବଂ ଚେଷ୍ଟର ମେଡିକାଲ ସ୍କୁଲର ପ୍ରୋଗ୍ରାମ ଲିଡର ଡକ୍ଟର ଗୌରଥନି କହିଛନ୍ତି ଯେ ଏହି ଅବସ୍ଥା COVID-19 ଭଳି ନୂଆ ରୋଗ ନୁହେଁ, କିନ୍ତୁ ଏହା ଅନ୍ୟ କୋଭିଡ୍ ଜୀବାଣୁ ହୋଇପାରେ। ବ୍ରିଟିଶ ବୈଜ୍ଞାନିକଙ୍କ ଅନୁଯାୟୀ ଅନେକ ସ୍ଥାନରେ ଡାକ୍ତରଖାନାରେ ଅସୁସ୍ଥ ଶିଶୁଙ୍କ ସଂଖ୍ୟା ବ୍ୟାପକ ବୃଦ୍ଧି ଘଟିଛି। ତଥାପି ଏହି ଜୀବାଣୁକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଚାଇନା ପରେ ଡେନମାର୍କ ଏବଂ ନେଦରଲ୍ୟାଣ୍ଡର ପିଲାମାନଙ୍କଠାରେ ନିମୋନିଆ ଭଳି ଲକ୍ଷଣ ଦେଖିବାକୁ ମିଳିଛି। ଇନଫେକ୍ସନ୍ ଡିଜିଜ୍ ନ୍ୟୁଜ୍ ବ୍ଲଗ୍ ଏଭିଆନ୍ ଫ୍ଲୁ ଡାଇରୀର ଏକ ରିପୋର୍ଟ ଅନୁଯାୟୀ ମାଇକ୍ରୋପ୍ଲାଜମା ନିମୋନିଆ ସଂକ୍ରମଣ ମହାମାରୀ ସ୍ତରରେ ପହଞ୍ଚିଛି। ବାଇଡେନ୍ଙ୍କ ପୂର୍ବତନ ସହଯୋଗୀ ଦାବି କରିଛନ୍ତି ଯେ କୋଭିଡ୍ ସଂକ୍ରମଣ ଉହାନ୍ ଲ୍ୟାବ୍ରୁ ଆସିଛି। ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ପୂର୍ବତନ ବିଶେଷ ସହାୟକ ଡକ୍ଟର ରାଜ ପଞ୍ଜାବୀ ଦାବି କରିଛନ୍ତି ଯେ କୋଭିଡ୍ ସଂକ୍ରମଣ ଚାଇନାର ଉହାନ୍ ଲ୍ୟାବ୍ରୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। আশা করছি ভিডিওটি আপনার ভাল লাগিছিল। এইভাবে অপডেট খবর জানাই দিনলিপি লাইভ সহ যোড়ি রুহ। আমার চ্যানেল লাইক, শেয়ার, সবসক্রাইব করতু এবং বেল আইকন ক্লিক করতু। ধন্যবাদ।